ଭାରି ସୁନ୍ଦର ଦେଖାଯାଉଥିବା, ବଢ଼ିଆ ବାସ୍ନା ଆସୁଥିବା ରାଗୁଆ ରାଗୁଆ ତରକାରୀଟା ଆପଣଙ୍କ ଆଗରେ ଥୁଆ ହେଇଛି। ଆପଣ ତା ଦେହରୁ ଗୋଟେ ଥର ଟିକେ ଆଣି ପାଟିରେ ମାରି ଦେଇଛନ୍ତି। ଜିଭ ତ ପୋଡ଼ୁଛି, ଆଉ ବହୁତ ରାଗ, ଖାଇ ହେଉନି, ପାଣି ବି ମିଳୁନି। କେମିତି ଲାଗୁଥିବ ଆପଣଙ୍କୁ? ଖାଇବାକୁ ଇଚ୍ଛା, ରାଗ ଯୋଗୁଁ ଖାଇ ହେଉନି, ପାଣି ବି ମିଳୁନି। ତ ଏମିତି ଗୋଟେ ରୋଚକପୂର୍ଣ୍ଣ ଦୃଶ୍ୟ ଆଖିରେ ପଡ଼ିଲା। ଗୋଟେ ଠାକୁରାଣୀଙ୍କ ମଣ୍ଡପ ଉପରେ କିଛି ଲୋକ ବସି ତାସ୍ ଖେଳୁଛନ୍ତି। ତାସ୍ ଖେଳିବା ସମୟରେ ଦୁଇ ଜଣ ଦର୍ଶକ ଦୁଇ ପଟରେ ବସିଛନ୍ତି। ତାଙ୍କ ଭିତରୁ ଜଣେ କହିଲା ଯେ ନାଇଁ, ଆଜି ଆଉ ଖେଳିବାନି, ଚାଲ ଯିବା। ହଠାତ୍ କଡ଼ରେ ବସିଥିବା ଦର୍ଶକ ଜଣକ ପାଲିରୁ ତା ଗାମୁଛାଟାକୁ ଟାଣି ଆଣିଲା। ଆପଣମାନେ ଜାଣିଥିବେ, ତାସ୍ ଖେଳିଲା ବେଳେ ତଳେ ଗୋଟେ ଗାମୁଛା ଭାଙ୍ଗିକି ପକେଇ ଦିଅନ୍ତି, ତା ଉପରେ ତାସ୍ ପକାଯାଏ। ତ ତା ହାତରୁ ସାଙ୍ଗେ ସାଙ୍ଗେ ଆଉ ଜଣେ ଝାମ୍ପି ନେଲା ଗାମୁଛାଟାକୁ, ନେଇକି ପୁଣି ପକେଇଦେଲା। କହିଲା, ନାଇଁ ନାଇଁ, ଆଉ ଗୋଟେ ବାଜି ଖେଳିବା। ମତେ ଭାରି ମଜା ଲାଗିଲା। ମୁଁ କହିଲି, ଆରେ ସିଏ ତ ଖେଳୁଥିଲେ, ତୁ କାହିଁ ତୋ ଗାମୁଛାଟାକୁ କାହିଁ ନେଇ ଆସିଲୁ? ନା, ସେଇଟା ତ ମୋ ଗାମୁଛା। ମୁଁ କହିଲି, ତୁ ତ ଖେଳୁନୁ। ନା ନା। ମୁଁ କହିଲି, ତୁ ତାହେଲେ ତୋ ଗାମୁଛା କାହିଁକି ପକା ହେଇଛି? ତୁ କ'ଣ ଆଗରୁ ଖେଳୁଥିଲୁ କି? ନା ନା, ସବୁଦିନ ମୋ ଗାମୁଛା ପକା ହୁଏ। ଅନ୍ୟମାନେ କହିଲେ, କହିଲେ ସେ ଖେଳେନି। ମୁଁ କହିଲି, ଆରେ ସିଏ ଖେଳେ ନାହିଁ, ତା ଗାମୁଛାଟା କିନ୍ତୁ ପକା ହେଇଛି। ନା, ସେ ମୂଳରୁ ଶେଷ ଯାଏ ବସିବ, ତା ଗାମୁଛାଟା ପଡ଼ିବ, ଆମେ ତାସ୍ ଖେଳିବୁ। ଭାରି ବଢ଼ିଆ କଥା ନୁହେଁ? ଖାଲି ସେ ଚାହିଁଥାଏ ଯେ କେତେବେଳେ ଖେଳ ସରିବ। ମଝିରେ ମଝିରେ କହୁଥାଏ, ଏ ମୁଁ ଆଉ ରହିପାରିବିନି, ଚାଲ ଯିବା, ବହୁତ ଡେରି ହେଲାଣି, ଆଜି ଆଉ ଖେଳନି। ମାନେ ଆପଣଙ୍କୁ ଲାଗୁନି ତ ପିଲାଟା ଖେଳୁନି, କିନ୍ତୁ ଗାମୁଛାଟା ପାଇଁ ଅପେକ୍ଷା କରିଛି, ଖେଳ ବି ଦେଖୁଛି। ରାଗୁଆ ରାଗୁଆ ତରକାରୀ ପାଖରେ ଥୁଆ ହେଇଛି, ଖାଇଦେବାକୁ ଇଚ୍ଛା, ହେଲେ ପାଣି ନାହିଁ, ତରକାରୀ ଖାଇ ହେଉନି। ଖେଳ ଦେଖିବାକୁ ଇଚ୍ଛା, ଆଉ ବସିବାକୁ ଇଚ୍ଛା ନାହିଁ, ଗାମୁଛାଟା ବି ନେଇ ହେଉନି।